ହ୍ୟାଲୋ ଆଜ୍ଞା ସାର୍ ମୁଁ ଟିକେ ଗଛୁଆଳି ପିଲା ଆମର ଆସିଛନ୍ତି ଖଜୁରୀ ରସ ଟିକେ ଆଣିଛି ଆମେ ଟିକେ ହେଉଛି ଖଜିରିଆ ଲୋକ ଗାଡ଼ି ଟିକେ ପିଉଛନ୍ତି ଆପଣମାନେ ଟିକେ ଦେଖନ୍ତୁ କେୟାର ଲାଇଟ୍ ଟିକେ କମେଣ୍ଟ କରନ୍ତୁ ଆଜ୍ଞା ଖୁସି ଲାଗିଲେ କରିବେ ଆପଣଙ୍କୁ ଖରାପ ଲାଗିଲେ କରିବେନି ଆପଣ ଟିକେ ଦେଖନ୍ତୁ ଏଇ ଲୋକ ମୁଁ ଗାଡ଼ି ଡ୍ରାଇଭର ଲୋକ ଭାଇ ନମସ୍କାର ଭାଇ ପାଗ ମୁଁ ଆଜି ତାଳିମି ଆପଣ ପିବେ ଯଦି ଆସନ୍ତୁ ଖଜି ତାହେଲେ ଭାରି ମୋର ଫେଭରାଇଟ ଜିନିଷ ପିଇବା ପାଇଁ ଭାରି ମଜା ଲାଗେ ହଁ ଏଟା ପିଇଦେବି ପିଏ ବୋଲେ ଆସ ପିଅନ୍ତୁ ଅରିଜିନାଲ ତାଡ଼ି ମୋର ପିଅନ୍ତୁ ଡୁପ୍ଲିକେଟ୍ ନାହିଁ ପିଅନ୍ତୁ ଶାନ୍ତିରେ ପିଅନ୍ତୁ ପୁରା ଶାନ୍ତିରେ ପିଅନ୍ତୁ ହଁ ପିଅନ୍ତୁ ଚାଲୁ ହଁ କେମିତି ଅଛି ମନ ତ ଶାନ୍ତି ହେଇଗଲା ଯଦି ଆସନ୍ତୁ ଆଜ୍ଞା ଶାନ୍ତି ବନାଯିବ ଆସନ୍ତୁ ଆଜ୍ଞା ଆସନ୍ତୁ ଆଉ କେତେ ଆସନ୍ତୁ ଆଜ୍ଞା ଆସନ୍ତୁ ଗୋଟେ ବେଲା ପିଇବ 10 ଟଙ୍କା ଦେବ ମାଗଣା ପିଇବ ଆସନ୍ତୁ ଆଜ୍ଞା ଆସନ୍ତୁ ଟିକେ ତାପରେ ଆସନ୍ତୁ